नमस्कार आपण देखुछंती अर्गस न्यूज प्राइम ओडिसा को स्वागत करूछु माधुरी प्रथम हेडलाइंस बालेश्वर विजेडी रे विस्फोरण कोहळुतिबा असंतोष नियारे बळी पडिले दळर हेवीवेट जीवन प्रदीप दास जीवन का अभिचोक निलंबन पछरे षडयंत्र दळ कहिला छोट पिलानुहुंती पूर्वतन पूर्वतन मंत्री संजीव साहू को नारे संगीन अभियोग नेता चापे दुष्कर्म अभियुक्त रोसया को गिरफ करूनी अनुगुल पुलिस सेपटे भुवनेश्वर ओएस अधिकारी श्वशुर नारे दुष्कर्म मामला गिरफ्तारी विलंबे उठला प्रश्न भय भितर भी खुशी खबर आशा देखा आइवर वैक्सीन प्रोफिलाक्सिस दुई डोज रे कमुची 73% कोविड संक्रमण विशेषज्ञ कहले डिसेंबर में बढ़ संक्रमण आसुची सेकेंड वेव बाहर चकाचक भितर पंपा ढेंकानाल रोगी को धक्का देउछि सात महला हॉस्पिटल बिल्डिंग 11 लाख लोकों पर मात्र 98 डाक्टर जिले विशेषज्ञ डाक्टरों मरुड़ी खोर्धा बोलगड़ में मातिले पत्थर माफिया चढ़ाव बेले तहसीलदार सरकारी कर्मचारी को आक्रमण गोपालपुर आसला संगीन अभियोग बेगुनिया थाना एतला ट्राक्टर जेसीबी जबत जड़े गिरफ 5000 टंका शबक मिललानी मशाणी मयूरभंज उलदा गांव आसला हृदय विदारक दृश्य घर भितर 24 घंटा पड़ रहा मृतदेह टंका जमा पर शव संस्कार मंडाघाटी गायब है वार्धक्य भत्ता भत्ता देवा कही भूते देला प्रशासन 7 मास 700 हिताधिकारी भकुआ तदंत चली कथा एड़ाईदे वीडियो अमेरिका राष्ट्रपति निर्वाचन विजयी 6 भोट दूर में बाइडेन तथापि जितवा नहीं ट्रंप आशावादी जीतले 4 डेमोक्रेट भारतीय वंशोद्भव एवं करोन आखि बुझे युव सांबादिक प्रवीर प्रधान शोक प्रकाश कले केन्द्रमंत्री धर्मेन्द्र प्रधान समेत डीजीपी और कमिशनर सांबादिक महल में शोकर छाय बालेश्वर विजेडी कुहुड़ा निआची विस्फोरण रूप नहीं नवीन पंचम पाली प्रथम निलंबन खंटे बळी पड़ते तीन थर विधायक जीवन प्रदीप दास जीवन को दल विरोधी कार्यपाई निलंबन करजेडी बेले विरोध में षड्यंत्र कर जीवन बालेश्वर विजेडी बढ़ुची विशृंखला कुहुड़ा असंतोष लगी निलंबन निआ उपनिर्वाचन फलाफल प्रकाश पूर्व दलय अंतकंदल नहीं नुआ मोड़ बदर ट्विस्ट आनी खोद सुप्रीमो नवीन पटनायक दलर टाणुआ नेता तथा पूर्वतन विधायक जीवन प्रदीप दास को विजेडी कर निलंबन दल विरोधी कार्यपाई जीवन होार्जानुषान तेरे एपरी हठात दलर निलंबन पछर षड़ गंध बारी जीवन प्रत्यक्ष भाव नी परोक्ष जिला सभापति रवींद्र जेना आड़ को अंगुली निर्देश कर जीवन प्रदीप दास जीवन का अभियोग मुख्यमंत्री को ठीक रिपोर्ट करा जाए नहीं उपनिर्वाचन रे बीजेडी टिकट पर मुख्य दाबीदार थिबा सत्वे मु मुख्यमंत्री निष्पत्ति को स्वागत करी दल पर कार्य करथिले बोली कहिसेंती जीवन किंतु दलर किसी प्रभावशाली नेता मो विरुद्ध षड्यंत्र करी मोते दलर निलंबन कराइछंती सेपटे जीवन का निर्दिष्ट अभियोग जवाब नदे रवींद्र जेना कहिसेंती सुप्रीमो को निष्पत्ति शेष निष्पत्ति ताकू आमे ग्रहण करबा को हेबो माननीय मुख्यमंत्री जमी रिपोर्ट से अनुसार सी नहीं तेणु मुत तो दल विरोधी कार्य किसी करना तेणु जी रिपोर्ट कर उचित कम करना कि ठीक रिपोर्ट करना तेणु माननीय मुख्यमंत्री जेहतु पदक्षेप नहीं मुझे किपरि ना कि मुझेपर जाणतरे कौन दल विरोधी कार्य करना कौन व्यक्ति विशेष कथा दल कौन निष्पत्ति डेफिनेटली किसी सीरीयस एलिगेसन थी से सीरीयस एलिगेसन को दल विधिवत भाव में एक्जामिन करपत्ति अंपटे दल पक्ष जीवन प्रदीप दास निलंबन को नहीं दि जाए स्पष्टीकरण दलर उपसभानेत्री प्रमीला मल्लिक जी दल विरोधी कम करता कार्यानुषान ग्रहण कर 2000 मसीह कार्यानुषान हो आसू आग को जी भी एपरी कम करुषानी प्रमीला कहते तेज जीवन का षड्यंत्र अभियोग उत्तर दे प्रमीला कहते से छोट पा नुहंजे षड्यंत्र शिकार हे से छोट पा किए षड्यंत्र कर शिकार करदे सी तीन तीन थर विधायक सी जदि एक कहे मत षड्र कर शिकार करदे सी जहाँ कह कथा सी दल नेता कथा दल नेता सहित आलोचना नक से यदि यह स्टेटमेंट देवे कौन कर फलाफल किसी प्रभाव पड़े ना दल में बहुत लोग जाती बहुत लोग आसी
बालेश्वर बिजेडी विवाद नुआ नुहे 2019 साधारण निर्वाचन समय ही रवींद्र जेना और जीवन प्रदीप दास बद लग रही जदिओ से ही समय सुप्रीमो दुई जन को बसाई क्राइसिस मैनेज कर दे किंतु चलित उपनिर्वाचन नवीन नुआ आह्वान आनीला बालेश्वर सदर आसन लगी जीवन और रवींद्र लबी भितर स्वरूप दास को एंट्री कराई नवीन खेली मास्टर स्ट्रोक दल विशृंखला को बढ़ाई चर्चा को एवं खोराक जोगाई तेज कह पावर कॉरिडोर रे रवींद्र पतिहारा बड़ी पड़ा बिजेडी रे जीवन का राजनीतिक कैरियर बालेश्वर प्रकाश महांती जाजपुर परमेश्वर बेउरा और भुवनेश्वर कैमरा पर्सन दीपक दिव्यज्योति महांती का रिपोर्ट अर्गस न्यूज नेतांको निर्देश नहले काम करूनी पुलिस एभली संगीन अभियोग आसी अनुगुल पूर्वतन मंत्री तथा वरिष्ठ बीजेडी नेता संजीव साहू को रोषेयना दुष्कर्म अभियोग सत्वे तीन मस पर भी गिरफ्त करनी पुलिस पीड़ितों पर अभियोग नेतां चापरे काम करुची पुलिस से खोलें बुलू अभियुक्त बीजेडी नेता निर्देश रे काम करुची अनुगुल पुलिस पूर्वतन मंत्री संजीव साहू चापरे चेपा अनुगुल पुलिस तीन मस है खोलें बुलूची दुष्कर्म अभियुक्त अनुगुल किशोर नगर हट्टा नाली रे युवती को दुष्कर्म घटना को नहीं पूर्वतन मंत्री संजीव साहू ना संगीन अभियोग जाने सुनी दुष्कर्म अभियुक्त को सुरक्षा देउछंती वरिष्ठ बीजेडी नेता तथा पूर्वतन मंत्री संजीव साहू सबुठ बड़ कथा हला दुष्कर्म मामलें अभियुक्त जनक हेले संजीव साहू को रोषेया वरिष्ठ बीजेडी नेता प्रभाव में पुलिस अभियुक्त को हाथ देउन थिबा अभियोग होइछे पूर्वतन मंत्री चापरे घटनार तीन मस पर अभियुक्त को पुलिस गिरफ्त करुन थिबा अभियोग करिछंती पीड़िता किंतु मत से अन्य बाटर रणिया कटा दे हता लाल गाँ को नहीं गले मुझे कि एपटी कड़े आने से कहले कि एपटी सर्ट बाटर पड़वा हता नाड़ी मत थंडा पीवापी दे कौन गोटे निशा मिसाई दे पांच मिनिट पर मुझे बयस ही तले पड़ी एवं पूरा घटना गत मास अगस्ट 6 तारीख में पीड़िता निजर संपर्क तथा अभियुक्त राजीव प्रधान धौरापाली आईसीआई बैंक जाते जोटी ब्यांक काम सर पर दुहे फेरी हटानी जंगल निकट में राजीव युवती को दुष्कर्म कर बहुत भी धमक चमक देखे थानावाला थानावाला कहला एमती कौन रेफिकेस हुए एत दिन है मुझे आप मो पिस्थित कौन होते पुलिस वाला कहला ना कौन बाइन दल तुम से जो संजीव साहू ना प्रवर्तन मंत्री से कौन को शिखे कि तुम झील को एमती रेप कर बोले घटनार तीन मास परे काही की चुप अनुकूल पुलिस दुष्कर्म भली संगीन अभियोग सत्वे काही की अभियुक्त को सुरक्षा देउची पुलिस पूर्वतन मंत्री संजीव साहू को रोसेया बोली मिलुची की सुरक्षा मंत्री को चाप परे चेपा अनुकूल पुलिस काही की एबे सुधा अभियुक्त को जेरा करी नहीं पुलिस जवाब देवे की अनुकूल एसपी अनुकूल तपन दास रिपोर्ट और दसवीं शीत दिन में संक्रमण बढ़ा भय लोके आशा देखा मेडिसिन आइवरमेक्टिन प्रोफिलाक्सिस जार दुई डोज रे कमुची 63% संक्रमण सेपटे कोरोनार सेकेंड वेव ट्रेंड को नहीं सतर्क सरकार आशा देखाइला आइवरमेक्टिन प्रोफिलाक्सिन 63% कोविड संक्रमण कमाउची मेडिसिन एम्स भुवनेश्वर गवेषणारु मिला तथ्य शीत दिन संक्रमण बढ़िबो बोली आकलन करुछंती विशेषज्ञ किंतु एहारे भितरे एक भल खबर हैला आइवरमेक्टिन प्रोफिलाक्सिन दुई डोज नेबा परे कमुची 63% कोविड संक्रमण 72 घंटे थरे मेडिसिन रो गोटिए डोज नेले कोविड रोगींको पई लाभदायक होछि सेप्टेम्बर 20 रु अक्टोबर 19 मध्यरे होइतिबा गवेषणारु कोविड चिकित्सार नुआ दिग जणा पडिछि पूर्वरु कोरोना संक्रमण कमाइबाकु डाक्टर आईसीएमआर गाइडलाइन अनुसार हाइड्रोक्लोरोक्विन विटामिन सी भली मेडिसिन व्यवहार करिबाकु परामर्श देउछन्ति वर्तमान आइवरमेक्टिन आसिबा परे एहा सुरक्षित बोली कहउछन्ति डाक्टर तीन चार कारण से कौन शीत दिन गोटे सेकेंड पिक आस प्रथम है शीत दिन आम जो रेस्पिरेटरी भाइराल इनफेक्शन अन्य जो भाइराल इनफेक्शन फ्लू हो इनफ्लुएंजा हो कमन कोल्ड हो भाइराल इनफेक्शन शीत दिन टी अधिक हुए जेहेतु गोटे रिलेटेड भाइरस गोटे तेणु एटा भी एक्सपेक्ट कर एक्सपर्ट मैंने भी शीत दिन टी अधिका हाँ
ଡିସେମ୍ବର ମାସରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଶୀତଦିନେ ଭାଇରାଲ ଇନଫେକ୍ସନ ଦ୍ୱାରା ସଂକ୍ରମଣ ବୃଦ୍ଧି ଆଶଙ୍କା କରାଯାଉଛି। ଶୀତଦିନେ ବାୟୁ ପ୍ରଦୂଷଣ କାରଣରୁ କରୋନା ସଂକ୍ରମଣ ମାତ୍ରା ବୃଦ୍ଧି ପାଇପାରେ। ଦ୍ୱିତୀୟ ସଂକ୍ରମଣରେ ଭାଇରସରେ ଏକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି, ଯାହା ପୂର୍ବ ଅପେକ୍ଷା ଅଧିକ କ୍ଷତିକାରକ। ପୂର୍ବ ଭାଇରସ ଦ୍ୱାରା 2-3 ଜଣ ସଂକ୍ରମିତ ହେଉଥିଲେ, ନୂଆ ଷ୍ଟ୍ରେନ୍ରେ 6-7 ଜଣ ସଂକ୍ରମିତ ହେଉଛନ୍ତି। ଏହି ଷ୍ଟ୍ରେନ୍ ୟୁରୋପ ଓ ଆମେରିକାରେ ପରିଲକ୍ଷିତ ହେଉଛି। ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପରିଲକ୍ଷିତ ହୋଇନାହିଁ, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର। ସେ ଭାଇରସ ଯେଉଁ ଷ୍ଟ୍ରେନ୍ ପର୍ଟିକୁଲାରଲି D614G ନା କ'ଣ ଏମିତି ସେ ଷ୍ଟ୍ରେନ୍ଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେଇଟା ଦେଖାଯାଏ ସେଇଟା ମୋର ଇନଫେକ୍ସିୟସ୍। ମାନେ ଧରନ୍ତୁ ଆଗରୁ ଗୋଟେ ଭାଇରସ 2-3 ଜଣ ଲୋକଙ୍କୁ ଟ୍ରାନ୍ସମିଟ୍ ହେଉଥିଲା ଜଣଙ୍କ ଦେହରୁ, ଏବେ ସେଇଟା ଅଧିକା ଲୋକଙ୍କୁ 5-6 ଜଣଙ୍କୁ ଟ୍ରାନ୍ସମିଟ୍ ହୋଇଯାଉଛି। ତେଣୁ ଗୋଟେ ରୋଗୀରୁ ଅଧିକା ଲୋକଙ୍କୁ ଟ୍ରାନ୍ସମିଟ୍ ହେବାର ସମ୍ଭାବନା ଆସିଯାଇଛି, କିନ୍ତୁ ଲିଥାଲିଟି ମାନେ ତା'ର ଡେଥ୍ର ରେଟ୍ ଅଧିକା ନାହିଁ। ଅନ୍ୟ ଭାଇରସ ବେଳେ ସେଇଟା ଅଧିକ ଲିଥାଲ ଭାଇରସ ନୁହେଁ, କିନ୍ତୁ ଇଜିଲି ଟ୍ରାନ୍ସମିସିବୁଲ ଭାଇରସ। ସେଇ ଯେଉଁ ଷ୍ଟ୍ରେନ୍ଟା ବର୍ତ୍ତମାନ ରାମ୍ପେଣ୍ଟ ହୋଇଯାଇଛି ୟୁରୋପ ଆଉ ୟୁଏସ୍ରେ, ଆମ ଇଣ୍ଡିଆରେ ଷ୍ଟଡି ବିଷୟରେ ମୋର ଧାରଣା ନାହିଁ, କିଛି ମୁଁ କିଛି ପାଇନି ବି ଯେଉଁଥିରେ କି ଲେଖା ହେଇଛି ଇଣ୍ଡିଆରେ ବି ସେଇ ଷ୍ଟ୍ରେନ୍ଟା ଅଛି ବୋଲି। କିନ୍ତୁ ଯଦି ସେଇ ଷ୍ଟ୍ରେନ୍ଟା ପାଇଁ ବର୍ତ୍ତମାନ ୟୁରୋପ ଆଉ ଆମେରିକା ଯେଉଁ ସ୍ପାଇକ୍ ହେଇଛି ବେଶୀ ଲୋକଙ୍କ ହେଇଯାଉଛି ସେଇ ନୂଆ ଷ୍ଟ୍ରେନ୍ଟା ପାଇଁ। ଡିସେମ୍ବର ଦ୍ୱିତୀୟ ସପ୍ତାହ ଗୁରୁତ୍ୱପୂର୍ଣ୍ଣ, କରୋନାର ସେକେଣ୍ଡ ୱେଭ୍ ଆଶଙ୍କା ଥିବାରୁ ଲୋକେ ଭୟଭୀତ ହେବା ସହ ସରକାର ସତର୍କ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କରୋନା ପରେ ଲୋକଙ୍କ ମାନସିକ ସନ୍ତୁଳନ ବି ଗଡ଼ୁଛି, ସେଥିପାଇଁ ଆମ ରାଜ୍ୟରେ ପୋଷ୍ଟ କୋଭିଡ୍ ହସ୍ପିଟାଲ ଆବଶ୍ୟକତା ରହିଛି, ଯେଉଁଠି ମାନସିକ ସ୍ତରରେ ଦୁର୍ବଳ ହେଉଥିବା ଲୋକଙ୍କ ଚିକିତ୍ସା କରାଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। 5,000 ଟଙ୍କା ପାଇଁ ଶବକୁ ମିଳିଲାନି ମଶାଣି, ଘର ଭିତରେ 24 ଘଣ୍ଟା ପଡ଼ି ରହିଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଲଦା ଗାଁରେ। 24 ଘଣ୍ଟା ପରେ ରାଜେନ୍ଦ୍ର 5,000 ଟଙ୍କା ଯୋଗାଡ଼ କରି ଆଣିବାରୁ ଶବ ସତ୍କାରର ବ୍ୟବସ୍ଥା କରାଯାଇଥିଲା। 5,000 ପାଇଁ ଶବକୁ ମିଳିଲାନି ମଶାଣି, ଘର ଭିତରେ 24 ଘଣ୍ଟା ପଡ଼ି ରହିଲା ମୃତଦେହ। ଉଦଳରେ ହଜିଗଲା ମାନବିକତା, ଟଙ୍କା ପାଇଁ ଶବକୁ ଅସମ୍ମାନ, ମଶାଣିକୁ ମୃତଦେହ ଛାଡ଼ିଲେନି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଗାଁରେ। ରାଜେନ୍ଦ୍ର ନାୟକଙ୍କ ସ୍ତ୍ରୀ ସାବିତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ଉଦଳା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ନେଇ ଘରକୁ ଫେରିଥିଲେ ପରିବାର ଲୋକେ, ହେଲେ ମଶାଣିରେ ଶବ ସଂସ୍କାର କରିବାକୁ ଦେଇନଥିଲେ ଗ୍ରାମବାସୀ, ଯାହାଫଳରେ ଗତ ମଙ୍ଗଳବାର ଦିନ 2ଟାରୁ ତା ପରଦିନ ଦିନ 2ଟା ଯାଏ ଘରେ ପଡ଼ି ରହିଲା ଶବ। ପୂର୍ବରୁ ଏକ ଘଟଣାକୁ ନେଇ ରାଜେନ୍ଦ୍ରଙ୍କ ଉପରେ 20,000 ଟଙ୍କାର ଜରିମାନା ଲଗାଇଥିଲେ ଗ୍ରାମବାସୀ, ହେଲେ ରାଜେନ୍ଦ୍ର ଉକ୍ତ ଟଙ୍କା ଦେଇପାରିନଥିଲେ, ଯେଉଁଥିପାଇଁ ମୃତଦେହ ଦାହ ନ କରାଇଦେବାକୁ ଅଡ଼ି ବସିଥିଲେ ଗାଁ ଲୋକେ। ପରେ 24 ଘଣ୍ଟା ପରେ ରାଜେନ୍ଦ୍ର 5,000 ଟଙ୍କା ଯୋଗାଡ଼ କରି ଆଣିଦେବାରୁ ଶବ ସଂସ୍କାରର ବ୍ୟବସ୍ଥା କରାଯାଇଥିଲା। 4 ଜଣ ଯାଇ ମୋତେ କହିଲେ ଡେଟ୍ ହେଇଯାଇଛି, ରାତି ଟାଇମ୍ଟା ମୋତେ କହିଲେ, ମୁଁ ସକାଳ ଟାଇମ୍ଟା ଯାଇଥିଲି ରିପୋର୍ଟ କ'ଣ ବାହାରିବା ପାଇଁ ମୁଁ ଯାଇଥିଲି। ରିପୋର୍ଟ ମେଡ଼ିକାଲ ବାହାରିଲା କହିଲେ 5 ଦିନ ଭିତରେ ବାହାରିବ, ଏଠି ଗାଁକୁ କହିଲେ ତ ମନା କଲେ ଇଏ ପଇସା ପତ୍ର ଦରକାର ମନା କରୁଛନ୍ତି। ଯେଉଁ ଆଗରୁ ସବୁ ଏମିତି ମାଡ଼ଗୋଳ ହେଉଥିଲା, ମାଡ଼ଗୋଳ ହେବା ଭିତରୁ ବିଚାର ସବୁ କରାହେଉଥିଲା, ଆଉ ସେ ପଇସା ପତ୍ର ଦେଉନଥିଲା ଆଗରୁ। ଜରିମାନା ଗାଁରେ ଯେଉଁ ନିୟମଟା ଅଛି ସେ ନିୟମଟା ଜରିମାନା ବାବଦରେ କିଛି ମଙ୍ଗା ହେଉଥିଲା, ତ ସେ ଦେଉନଥିଲେ। ଯେତେବେଳେ ଦେଉନଥିଲେ ଠିକ ସେଇ ଗାଁ ଯେଉଁ ବାକି ରହିଥିଲା, ଆଜି ଆସିଲା ପରେ ଯେ ଶବଟା ଯେଉଁ ସଂସ୍କାର ହେବା ପାଇଁ ଯେ କହୁଥିଲେ ଘରୁ, ତାଙ୍କ ଘରୁ କହୁଥିଲେ କହିଲେ ଯେ ସେ ଆଗ ବାକି ସବୁ ଯାହା ଅଛି ସେସବୁ ଦେଲେ ଆମେ ଶବଟାକୁ ସଂସ୍କାର କରିବୁ ଆଉ। କେବଳ ସେତିକି ନୁହେଁ, ରାଜେନ୍ଦ୍ର ଅଲଗା ଜାତିର ହୋଇଥିବାରୁ ଗାଁ ମଶାଣିରେ ମୃତଦେହ ଦାହ ପାଇଁ ଅନୁମତି ଦିଆଯାଇନଥିଲା। ଗାଁଠୁ ଦୂରରେ ଏକ ସ୍ଥାନରେ ଗାତ ଖୋଳାଯାଇ ଶବ ସଂସ୍କାର କରାଯାଇଥିଲା। ଗାଁ ଗଣ୍ଡା ରହିଲେ ଗାଁର ନିୟମ ମାନିକି ଚଳିତେ ହୁଏ, କିନ୍ତୁ ଇଏ ଲୋକ କେବେ ଗାଁର ନିୟମ ମାନିନି, ଗାଁ ଲୋକଙ୍କ କଥାରେ ସେ ରହିନି, ସେଥିପାଇଁ ଏଥର ତାକୁ କହିଲେ ଆଉ ତୋର ସେତିକିଟା ନଦେନେ ବାବୁ, ଆଉ ଏଥର ଶବ ଦାହ ହେଇପାରିବନି, ବାଧ୍ୟ ହେଇକି ସେ 5,000 ଟଙ୍କା ଏହା ଦେଇଛି। ଧୀରେ ଧୀରେ ସମାଜରୁ ହଜି ଯାଉଛି ମାନବିକତା, ସାମାନ୍ୟ କିଛି ଟଙ୍କା ପାଇଁ ମୃତଦେହ 24 ଘଣ୍ଟା ପଡ଼ି ରହିଲା। ବାରମ୍ବାର ଗୁହାରି ପରେ ବି ଶୁଣିଲେନି କେହି ଶବ ପ୍ରତି ଗ୍ରାମବାସୀଙ୍କ ଏ କି ପ୍ରକାର ସମ୍ମାନ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। 4 ଘଣ୍ଟା ବସିବ ଶୀତ ଅଧିବେଶନ, ରାଜ୍ୟ ବିଧାନସଭା ଶୀତ ଅଧିବେଶନ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
କୋଭିଡ୍ କଟକଣା ଭିତରେ ଦୈନିକ 4.5 ଘଣ୍ଟା ବସିବ ଶୀତ ଅଧିବେଶନ। ତେବେ ପ୍ରଶ୍ନକାଳ ହେବ କି ନାହିଁ ସେ ନେଇ କିଛି ସ୍ଥିର କରାଯାଇ ନାହିଁ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର। ବିଧାୟକ କର୍ମଚାରୀ ସାମ୍ବାଦିକଙ୍କ କୋଭିଡ୍ ଟେଷ୍ଟ ନେଇ ପରାମର୍ଶ ନିଆଯିବ। ଏହି ବିଧାନସଭା ଲାଗି ଆସନ୍ତାକାଲିଠାରୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବିଧାନସଭା କର୍ମଚାରୀଙ୍କୁ ଟ୍ରେନିଂ ଦିଆଯିବ। ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର 20ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିବେଶନର ପ୍ରଥମ ଦିନ ନଭେମ୍ବର 20 ତାରିଖରେ ଆଗତ ହେବ ଚଳିତ ବର୍ଷ 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ଆପଣଙ୍କର ବିଧାନସଭା ଆଗରୁ ନିଷ୍ପତ୍ତି ହେଇଛି ଯେ ବର୍ଷରେ 60 ଦିନ ବସିବ। ଆମର 20 ଦିନ ବିଧାନସଭା ବସିଥିଲା, ପ୍ରଥମେ 13 ଦିନ, ଦ୍ୱିତୀୟ ଦଫାରେ 7 ଦିନ, ଅଭିଜ୍ଞତ ବିଧାନସଭା ବସିବ 40 ଦିନ ବସିବ। ମାନ୍ୟବର ରାଜ୍ୟପାଳ, ମାନ୍ୟବର ସରକାର ଆସନ୍ତା ନଭେମ୍ବର 20 ତାରିଖ ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରିଛନ୍ତି। ଏତିକି ଦିନ 40 ଦିନ ହେଉଛି, ତା ଅର୍ଥ ଆମେ ଶନିବାର ରବିବାର ମଧ୍ୟ ଇନକ୍ଲୁଡ଼ କରିଛୁ। ଶନିବାର ରବିବାର ଛୁଟି ରହିବନି, ବୋଧେ ମାତ୍ର 2ଟି ଛୁଟି ଅଛି ଯେଉଁଟା ନ୍ୟାସନାଲ୍ ହୋଲିଡେ। ଆମେରିକାରେ କିଏ କରିବ ଶାସନ, କାହାକୁ ମିଳିବ ରାଷ୍ଟ୍ରପତି ପଦ, ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ଜିତିବା ନେଇ ସମ୍ଭାବନା ବଢ଼ି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବାଇଡେନ୍ ଆଗରେ ରହିଛନ୍ତି। ଅନ୍ୟପଟେ ଆମେରିକା ନିର୍ବାଚନରେ ଏଥର ବାଜି ମାରିଛନ୍ତି 4 ଜଣ ଭାରତୀୟ ପ୍ରାର୍ଥୀ, ସେମାନେ କିଏ ଦେଖିବା ଏହି ରିପୋର୍ଟରେ। ଆମେରିକା ଲୋକସଭାରେ ଇଣ୍ଡୋ ଆମେରିକୀୟଙ୍କ ଦବଦବା, 4 ଡେମୋକ୍ରାଟ ଇଣ୍ଡିଆନ ଆମେରିକାନଙ୍କର ବିଜୟ। ଦିଲ୍ଲୀ ଜନ୍ମିତ କୃଷ୍ଣମୂର୍ତ୍ତି ତୃତୀୟ ଥର ପାଇଁ USA ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍କୁ ନିର�ବାଚିତ ହୋଇଛନ୍ତି। ଆମେରିକାର 2020 ନିର୍ବାଚନରେ ପୁଣି ଥରେ ଭାରତୀୟ ମୂଳର ଆମେରିକାନ ବା ଇଣ୍ଡିଆନ ଆମେରିକାନମାନଙ୍କର ଦବଦବା ରହିଛି। ଆମେରିକା ନିର୍ବାଚନ ଇତିହାସରେ ଆମେରିକାରେ ରହିଥିବା ଭାରତୀୟ ମୂଳର ଅନେକ ଲ ମେକର ଏବଂ ଅନ୍ୟାନ୍ୟ ସଂଗଠକମାନେ ବହୁଥର USA ଆସେମ୍ବ୍ଲିକୁ ନିର୍ବାଚିତ ହୋଇଆସିଛନ୍ତି। ବିଶେଷ ଭାବରେ ଡେମୋକ୍ରାଟିକ୍ ପାର୍ଟିରୁ ହିଁ ଅଧିକ ଭାବରେ ଭାରତୀୟ ମୂଳ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଏଥର ମଧ୍ୟ ଭାରତୀୟ ମୂଳର କମଲା ହାରିସ୍ ଡେମୋକ୍ରାଟିକ୍ ତରଫରୁ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହେବାକୁ ଯାଉଛନ୍ତି। ତେବେ ପୁଣି ଥରେ ଭାରତ ପାଇଁ ଗର୍ବ ଆଣିଦେଇଛନ୍ତି 4 ଜଣ ଭାରତୀୟ ଆମେରିକୀୟ ଗଣତାନ୍ତ୍ରିକ ଆଇନଜୀବୀ, ଯେଉଁମାନେ ପୁନର୍ବାର ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ନିର୍ବାଚିତ ହୋଇଛନ୍ତି। ଏମାନେ ହେଉଛନ୍ତି ଡକ୍ଟର ଆମି ବେରା, ପ୍ରମିଲା ଜୟପାଲ, ରୋ ଖାନ୍ନା ଏବଂ ରାଜା କୃଷ୍ଣମୂର୍ତ୍ତି। ବେରା କ୍ରମାଗତ 5ମ ଥର ପାଇଁ କାଲିଫର୍ଣ୍ଣିଆର 7ମ କଂଗ୍ରେସନାଲ ଜିଲ୍ଲା ଜିତିଛନ୍ତି। 55 ବର୍ଷୀୟ ଚିକିତ୍ସକ ତାଙ୍କର ରିପବ୍ଲିକାନ୍ ପ୍ରତିଦ୍ୱନ୍ଦ୍ୱୀ ବଜାଜ ପ୍ୟାଟରସନ୍ଙ୍କୁ ପରାସ୍ତ କରିଛନ୍ତି। 47 ବର୍ଷୀୟ କୃଷ୍ଣମୂର୍ତ୍ତି ଲିବରିଟାରିଆନ୍ ପାର୍ଟିର ପ୍ରେଷ୍ଟନ୍ ନେଲସନ୍ଙ୍କୁ ପରାସ୍ତ କରିଛନ୍ତି। ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିବା କୃଷ୍ଣମୂର୍ତ୍ତି କ୍ରମାଗତ 3ୟ ଥର ପାଇଁ ଆମେରିକାର ସଂସଦକୁ ନିର୍ବାଚିତ ହୋଇଛନ୍ତି। ରୋ ଖାନ୍ନା ବା ରୋହିତ ଖାନ୍ନା ରିପବ୍ଲିକାନ୍ ପାର୍ଟିର ସାଥୀ ଭାରତୀୟ ଆମେରିକା ରିତେଶ ଟଣ୍ଡନଙ୍କୁ 50%ରୁ ଅଧିକ ପଏଣ୍ଟ ସହ ପରାସ୍ତ କରିଛନ୍ତି। ଚେନ୍ନାଇରେ ଜନ୍ମିତ ପ୍ରମିଳା ଜୟପାଲ ୱାଶିଂଟନ୍ ରାଜ୍ୟର 7ମ କଂଗ୍ରେସ ଜିଲ୍ଲାରେ ରିପବ୍ଲିକାନ୍ କ୍ରାକ୍ କେଲ୍ଙ୍କୁ 70% ପଏଣ୍ଟରେ ପରାସ୍ତ କରିଛନ୍ତି। ଗତ 4 ବର୍ଷ ଧରି ଆମେରିକାର କଂଗ୍ରେସର ଜଣେ ବରିଷ୍ଠ ସାଂସଦ ଭାବରେ ଉଭା ହୋଇଥିବା ଜୟପାଲଙ୍କୁ 3,44,541 ଭୋଟ୍ ମିଳିଥିଲା। ଏହା ସହିତ ପ୍ରଥମ ଥର ପାଇଁ ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବ୍ଲିକୁ ନିର୍ବାଚିତ ହୋଇଥିବା ଭାରତୀୟ ମୂଳର 2 ଜଣ ସାଉଥ୍ ଏସିଆନ୍ ହେଲେ ଜୋହରାନ ମାମଦାନୀ ଓ ଜେନିଫର ରାଜକୁମାର। ଏଠାରେ ସୂଚନାଯୋଗ୍ୟ ଯେ 29 ବର୍ଷୀୟ ମାମଦାନୀ ଭାରତର ଫିଲ୍ମ ଜଗତର ବହୁ ଜଣାଶୁଣା ଡାଇରେକ୍ଟର ମୀରା ନାୟରଙ୍କର ପୁତ୍ର ଅଟନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସେ ପରବର୍ତ୍ତୀ ଖବରକୁ, କରୋନା ଛଡ଼ାଇ ନେଲା ଆଉ ଜଣେ ଯୁବ ସାମ୍ବାଦିକଙ୍କୁ, ମାତ୍ର 35 ବର୍ଷ ବୟସରେ ପରଲୋକରେ ପ୍ରବୀର ପ୍ରଧାନ। ସାମ୍ବାଦିକ ଭାବରେ ରାଜ୍ୟ ତଥା ଜାତୀୟ ସ୍ତରରେ ଅନେକ ସମ୍ମାନ ପାଇଛନ୍ତି ପ୍ରବୀର। 4 ଦିନ ଧରି ଚିକିତ୍ସିତ ହେବା ପରେ ଆଜି ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହୋଇଛି। ରାଜ୍ୟରେ ଆଉ ଜଣେ କରୋନା ଯୋଦ୍ଧାଙ୍କ ଦେହାନ୍ତ, ଆଉ ଜଣେ ପ୍ରତିଭାବାନ ସାମ୍ବାଦିକଙ୍କୁ ହରାଇଛି ଓଡ଼ିଶା। ସାମ୍ବାଦିକ ଜଗତରେ ଏ ଚିହ୍ନା ମୁହଁ ଆଉ ଆମ ଗହଣରେ ନାହିଁ। ମାତ୍ର 35 ବର୍ଷ ବୟସରେ
ଆରପାରିରେ ସାମ୍ବାଦିକ ପ୍ରବୀର କୁମାର ପ୍ରଧାନ। ଓଡ଼ିଶା ସାମ୍ବାଦିକ ଦୁନିଆରେ ଜଣାଶୁଣା ନା। ଜାତୀୟ ସ୍ତରରେ ମଧ୍ୟ ନିଜର ରିପୋର୍ଟିଂ ପାଇଁ ସେ ଅନେକ ଥର ସମ୍ମାନିତ ହୋଇଛନ୍ତି। କ୍ରାଇମ୍ ରିପୋର୍ଟର ଭାବରେ ସେ ଅନେକ ଅନୁସନ୍ଧାନମୂଳକ ଖବର ପ୍ରସାରଣ କରି ଚର୍ଚ୍ଚାରେ ରହିଥିଲେ। ସେ 27 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗମ୍ଭୀର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଶେଷରେ କରୋନା ଯୁଦ୍ଧରେ ସେ ହାରିଗଲେ। ପ୍ରବୀରଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଭଳି ସମୟରେ ମହାପ୍ରଭୁ ପରିବାରବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସାନ ଭାଇ ଭଳି ସେ ଆମ ସହିତ ବହୁତ ଦିନ ଦୀର୍ଘ ଦିନ ଧରି କାମ କରିଛି। କ୍ରାଇମ୍ ବିଟ୍ରେ ପୋଲିସ ବିଭାଗର ଜଣେ ପିଲା, ତେଣୁ ସେ ପୋଲିସ ବିଭାଗର ଯେତିକି ସ୍ନେହ ଶ୍ରଦ୍ଧା ପାଇଛି ଆମମାନଙ୍କ ସହିତ ବି ସେହିଭଳି ସାନ ଭାଇ ହିସାବରେ ବହୁତ କାମ ସମୟ ଆମକୁ ସେୟାର କରିଛି। 34 ବର୍ଷ ବୟସ, କ୍ୟାରିଅର ଏକଦମ ହାଏଷ୍ଟ, ଆଉ ସବୁଠୁ ଭଲ କଥା ହାଇଲି ପପୁଲାର, ମାନେ ଲୋକଙ୍କ ଭିତରେ ଅତି ଅତି ଲୋକପ୍ରିୟ ଏ ପିଲାଟା। ସେ ଚାଲିଗଲା ଆଉ ଏଇ 34 ବର୍ଷ ବୟସରେ ହଠାତ୍ ବାପା ଚାଲିଗଲେ, ଫେର ପୁଅ ଚାଲିଗଲା, ଗୋଟେ ଦୁଃଖଦାୟକ ଘଟଣା। ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ବିୟୋଗରେ ପୋଲିସ ସେବା ଭବନରେ ଶୋକସଭା, ଯେଉଁଠି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଅତିରିକ୍ତ କମିଶନର ରେଖା ଲୋହାନୀ ଓ ଟ୍ରାଫିକ୍ DCP ସୌମ୍ୟା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗୋଟିଏ ମିନିଟ୍ ନିରବ ପ୍ରାର୍ଥନା ସହ ପ୍ରବୀରଙ୍କ ସହ କିଛି ସ୍ମୃତି ବଖାଣିଥିଲେ ପୋଲିସ କମିଶନର ଓ ସହକର୍ମୀ। ବୟସ ବୋଧେ 35 ପାଖାପାଖି ହେବ, ତେଣୁ ଏଇ ପ୍ରକାର ଖବର ମୋତେ କାଲିଠାରୁ ଅତ୍ୟନ୍ତ ସ୍ତବ୍ଧ ଆଉ ବ୍ୟଥିତ କରିଛି। ବହୁତ ଭଲ ପିଲା, ମୋର ମନେ ଅଛି ମୁଁ ଏଠି ଜଏନ୍ କରିବା ପରଠାରୁ ସବୁବେଳେ ତା ସହିତ ଯେତେଥର ମୋର କଥାବାର୍ତ୍ତା ହେଇଛି ଅତ୍ୟନ୍ତ ଭଦ୍ର ଏବଂ ଗୋଟେ ମାନବିକତା ସାଥିରେ ସେ କଥାବାର୍ତ୍ତା କରୁଥିଲା। ଆଶା କରୁଛି ଏଭଳି ଦୁର୍ଦିନରେ ପରିବାରବର୍ଗଙ୍କୁ ଆଶ୍ୱାସନା ସମସ୍ତେ ଆମେ ଦେବା ଏବଂ ଉଦ୍ୟମ କରିବା ଯେ ତାଙ୍କର ପରିବାରବର୍ଗ ଯେଉଁ କଷ୍ଟରେ ଅଛନ୍ତି ତାଙ୍କୁ ଯଦି କୌଣସି ପ୍ରକାର ଆମେ ସାହାଯ୍ୟ କରିପାରିବା। କିଛି ଦିନ ପୂର୍ବରୁ ବାପାଙ୍କୁ ହରାଇଥିଲେ ପ୍ରବୀର, ଆଉ ଏହାର କିଛି ଦିନ ପରେ ତାଙ୍କର ଚାଲିଯିବା ପରିବାର ପାଇଁ ଏକ ବଡ଼ ଧକ୍କା। ସେପଟେ ଆଜି କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଭୁବନେଶ୍ୱର ସତ୍ୟନଗରରେ ପ୍ରବୀରଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଭୁବନେଶ୍ୱରରୁ ସନ୍ତୋଷ ସେନା, ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପରବର୍ତ୍ତୀ ଖବରକୁ, ରାଜ୍ୟ ରାସ୍ତାରେ କଳାକାର ରୋଜଗାର ଫେରାଇଦେବା ଦାବିରେ ମଞ୍ଚ, ଯାତ୍ରା ଏବଂ ଭଜନ କଳାକାରଙ୍କ ବିକ୍ଷୋଭ। 8 ମାସ ହେଲା କରୋନା ପାଇଁ ରୋଜଗାର ବନ୍ଦ ଥିବା ଯୋଗୁଁ କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସେମାନଙ୍କ ମଞ୍ଚ ଫେରାଇଦେବା ଦାବିରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛନ୍ତି। ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ, ରାଜଧାନୀରେ ଯାତ୍ରା କଳାକାରଙ୍କ ବିକ୍ଷୋଭ ପ୍ରଦର୍ଶନ। ସରକାର ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। PMG ଛକରେ ରାନୀ ପଣ୍ଡାଙ୍କ ସମେତ ଅନେକ କଳାକାର ଏକାଠି ହୋଇ ଧାରଣା ଦେଇଥିଲେ। କରୋନା କଟକଣା ପାଇଁ ଦୀର୍ଘ 8 ମାସ ହେଲା ମଞ୍ଚ, ଯାତ୍ରା ଏବଂ ଭଜନ କାର୍ଯ୍ୟକ୍ରମ ବନ୍ଦ ରହିଛି, ଫଳରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏହି କଳାକାର। ରାଜ୍ୟରେ କରୋନା କଟକଣା କୋହଳ ହୋଇଥିବା ବେଳେ ପୂର୍ବଭଳି ସବୁ ସ୍ୱାଭାବିକ ହେବାରେ ଲାଗିଛି, ହେଲେ ଯାତ୍ରା ପରିବେଷଣକୁ କାହିଁକି ଅନୁମତି ଦିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି କଳାକାରମାନେ। ତେବେ ମଦ ବ୍ୟବସାୟ ଖୋଲାଗଲା, ପ୍ରଚାର ବେଳେ ମେଲୋଡି ହେଲା, ମାତ୍ର ଆମକୁ କ'ଣ ପାଇଁ ମଞ୍ଚକୁ ଫେରାଉନ ବୋଲି କହି ସରକାରଙ୍କ ଉପରେ ବର୍ଷିଛନ୍ତି। କଳାକାରଙ୍କୁ ଦୋଷ ଦେବ ନାହିଁ, କେବେ ଚିନ୍ତା କରିଛ କଳାକାରମାନେ କେମିତି ଅଛନ୍ତି?
ଆପଣଙ୍କର ରାଲିରେ ବିଭିନ୍ନ ପ୍ରକାର ଆମ୍ୟୁଜମେଣ୍ଟ ୟୁଜ୍ କରୁଛନ୍ତି, ଅଥଚ ଆମକୁ ପରମିସନ ମିଳୁନି। ଯେଉଁ କଳାକାର ଭାଇମାନେ ଯାଇଥିଲେ ସେଠିକି ଆମ୍ୟୁଜମେଣ୍ଟ କରିବାକୁ, ସେ କଳାକାରମାନେ ହୁଏତ କିଛି ପଇସା ପାଇଲେ, ସେ ପଇସା ପାଇଲେ ସେମାନେ ବଞ୍ଚିଲେ। ଆମେ ଏଇ ଯେଉଁ 5000 କଳାକାର ଅଛୁ, 10000 କଳାକାର ଅଛୁ ଓଡ଼ିଶାରେ, ଆମେ ଆଜ୍ଞା କେମିତି ବଞ୍ଚିବୁ? କଳାକାରଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ବିଧାୟକ ନିଜେ ଧାରଣାସ୍ଥଳରେ ପହଞ୍ଚି ସରକାର କଳାକାରମାନଙ୍କ ଦାବି ପୂରଣ କରିବାକୁ କହିଛନ୍ତି। ତେଣୁ ସରକାରଙ୍କୁ ଆମେ ଦାବି କରୁଛୁ, ହେ ସରକାର, ଏ କଲଚରାଲ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ଦିଅ। ସେମାନେ ଯେମିତି ମେଲୋଡ଼ି ଡ୍ରାମା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଥିଲା ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ମେଳଣଠୁ ଆରମ୍ଭ କରି ଯାନିଯାତ୍ରାଠୁ, କଲେଜ ୟୁନିୟନ୍ଠୁ, ସ୍କୁଲ ଫଙ୍କସନ୍ଠୁ, ଗାଁ ଗହଳି ଫଙ୍କସନ୍ଠୁ, ସବୁଠି ମାନେ ଯୋଗ ଦେଉଥିଲେ। ସୁଯୋଗ ଦିଅ, ତାଙ୍କୁ ଫ୍ରିଡମ୍ ଦିଅ। ରାଜ ରାସ୍ତାରେ କଳାକାର ନିଜର ମଞ୍ଚ ଫେରାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା ସରକାର ସେମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ଏବଂ କଳାକାରଙ୍କ ଦାବି କେବେ ପୂରଣ ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।